ଯେନ୍ଦିନ ଦେଶୀ ଗାଈ ସରିଯିବା ସେଦିନ ଭାରତକେ କେହି ରକ୍ଷା କରିକିନି ପାରୁନ୍। ସେଥିଲାଗି ଦେଶୀ ଗାଈ ବି ବଞ୍ଚାମା, ମା ମାନକେ ବି ବଞ୍ଚାମା, ମାଟିକେ ବି ବଞ୍ଚାମା, ଆଉ ପରିବେଶ ବି ସୁରକ୍ଷା ହେବା ହେଲେ ଆମେ ନିଜେ ବି ବଞ୍ଚମା। ଭୁବନେଶ୍ୱର ଏକାମ୍ର ହାଟରେ ଚାଲିଛି ମୂର୍ତ୍ତିକା ପ୍ରଦର୍ଶନୀ। ଏଥର ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ରହିଛି ଗୋବର ଦୀପ। ଗୋବରରେ ତିଆରି ଦୀପ, କୁଣ୍ଡ ଆଉ ହୋମ କାଠ ଭଳି ଅନେକ ସାମଗ୍ରୀ ଲୋକଙ୍କୁ ଆକୃଷ୍ଟ କରୁଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ ନୂଆ। ଦେଶୀ ଗାଈର ଖର୍ଚ୍ଚ ବାହାର କରିବା ପାଇଁ 2014 ମସିହାରୁ ଏହି କାମ ଆରମ୍ଭ କରିଥିଲେ ସୁନ୍ଦରଗଡ଼ର ତାରାକାନ୍ତି ପଟେଲ। ଯେନ୍ମାନେ ଗୋଶାଲା କରିଛନ୍, ଯେନ୍ମାନେ ଗାଈ ରଖିଛନ୍, କି ମା ସ୍ୱାବଲମ୍ବୀ, ଆଉ ମା ମାନକେ ସ୍ୱାବଲମ୍ବୀ କରବାର୍ ଲାଗି ମୁଇଁ ଏଇଟା ବାହାରିକିରି ସବୁ ଜାଗାକେ, ଆମର ଭାରତର ବି ବହୁତ ଜାଗା ଏଇଟା ଯାଇକିରି ବତଉଛେ ଯେ ଗୋଟେ ଦେଶୀ ଗାଈରୁ ଆମେ ଯଦି 50,000-1,00,000 କମେଇ ପାରୁଛୁଁ, ହେଲେ ଦେଶୀ ଗାଈକେ ଭଲ କରିକିରି ନି ରଖମୁ, ଆଉ କାହିଁକି ଦେଶୀ ଗାଈକେ ଆମେ ପଦାକେ ବାହାର କରିଦେଉଛୁଁ, ଯେନ୍ଥିର୍ ଲାଗି ଆଜି ଦେଶୀ ଗାଈର ନଷ୍ଟ ହେଇଥିଲେ। ମୁଇଁ ନିଜେ ଗାଈ ରଖିଥିଲି ଆଉ ସେ ତାହାର ଅସୁବିଧା ଦେଖିକିରି ତାପରେ ଗୋବର ଗାଈର କ୍ଷୀରରୁ ଆମେ କରିକିନି ପାରୁ, ଗାଈର ଗୋବର କେନ୍ତା ବିକ୍ରି କରିକିରି ଆମେ ସେ ଦେଶୀ ଗାଈକେ ବଞ୍ଚାବାର୍ ଲାଗି ବଞ୍ଚେଇ ପାର୍ମା, ତା ସେଥିଲାଗି ଏଇଟା ମୁଁ ପ୍ରୟାସ କରିକିରି ମୁଁ ନିଜେ ନ କରିଛେ। ତାରାକାନ୍ତି ପଟେଲ ହେଉଛନ୍ତି ସର୍ବଭାରତୀୟ ସ୍ତରରେ ଗୋ ରକ୍ଷା ମହିଳା ସଂଘର ପ୍ରମୁଖ। କିଭଳି ଦେଶୀ ଗାଈକୁ ବଞ୍ଚାଯିବ ସେ ନେଇ ସେ ସାରା ଭାରତରେ ବିଭିନ୍ନ ଜାଗାକୁ ଯାଇ ସଚେତନ କରନ୍ତି, ବିଭିନ୍ନ ଗୋଶାଳା ସହିତ ମଧ୍ୟ ଜଡ଼ିତ ହୋଇ ରହିଛନ୍ତି। ବୌଦ୍ଧର ଗୋଶାଳାରେ ରହୁଥିବା ଦେଶୀ ଗାଈର ଗୋବରକୁ ନେଇ SHG ମହିଳାଙ୍କ ସହାୟତାରେ ପ୍ରସ୍ତୁତ ହେଉଛି ଏହିସବୁ ସାମଗ୍ରୀ, ଯାହାକୁ ପ୍ରଦର୍ଶନୀ ବୁଲିବା ପାଇଁ ଆସୁଥିବା ସମସ୍ତ ଗ୍ରାହକ ପସନ୍ଦ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ଯୋଉଟା ଦେଶୀ ଗାଈର ସେ କହୁଥିଲେ, ଦେଶୀ ଗାଈର କ୍ଷୀର ବହୁତ ବି ଦିଏନି, ଆଉ ତାକୁ ବିକ୍ରି କଲେ ତାଙ୍କର ଯୋଉ ଦେଶୀ ଗାଈକୁ ମେଣ୍ଟେନାନ୍ସ ପାଇଁକି ଯୋଉଟା ତାଙ୍କର ଯୋଉ ଖର୍ଚ୍ଚଟା ହୁଏ ସେ ଉଠେଇ ପାରନ୍ତିନି, ତେଣୁ ତା ଗୋବରରୁ ଯଦି କୌଣସି ଜିନିଷ ପ୍ରଡକ୍ସନ୍ କରୁଛନ୍ତି, ଇନୋଭେଟିଭ୍ ଜିନିଷ ତିଆରି କରିକି ସେଟା ବିକ୍ରି କରିକି ତାଙ୍କର ବି ନିଜେ ରୋଜଗାର କ୍ଷମ ବି ହେଇପାରୁଛନ୍ତି, ଏଇଟା ଗୋଟେ ଭଲ କଥା। ଦୁଇଟା ଯାକ ନିଜେ ଆତ୍ମନିର୍ଭର ହେବା ସହିତ ପରିବେଶର ସୁରକ୍ଷା, ଆଉ ବହୁତ ଭଲ କଥା ବୌଦ୍ଧରୁ, କୋଉ ମାନେ ଭାବନ୍ତୁ ଗୋଟେ ଅପହଞ୍ଚ ଜିଲ୍ଲାରୁ ଆସିଛନ୍ତି ଏବଂ ତାଙ୍କର ମାଉସୀ ଆମେ ମାନେ ଦେଖିପାରୁଥିବା ତାଙ୍କୁ ଗୋଟେ ଶିକ୍ଷିତ ଲୋକ, ବହୁତ ଉଚ୍ଚ ଶିକ୍ଷିତ ଲୋକ ଅପେକ୍ଷା ମଧ୍ୟ ତାଙ୍କର ପରିବେଶ ସୁରକ୍ଷା ଦିଗରେ ଏଇ ଯୋଉ ଅବଦାନ ନିଶ୍ଚିତ ଭାବରେ ପ୍ରଶଂସନୀୟ, ବହୁତ ଭଲ କାମ କରିଛନ୍ତି, ସମସ୍ତେ ଏଇଟାକୁ ପ୍ରୋତ୍ସାହନ ଦେବା କଥା। ପ୍ରଦର୍ଶନୀ ବୁଲିବା ପାଇଁ ଆସୁଥିବା ସମସ୍ତ ଗ୍ରାହକ ଓ ପରିବେଶବିତ୍ ଏହାକୁ ସ୍ୱାଗତ କରିଛନ୍ତି। ଏହା ସହିତ ଏମାନଙ୍କୁ ଯଦି ଅଧିକ ପ୍ରୋତ୍ସାହନ ଯୋଗାଇ ଦିଆଯାଏ ତାହେଲେ ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିବେ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।